ଆପଣଙ୍କ ନାଁ ଟିକେ କୁହନ୍ତୁ। ସନ୍ତୋଷ କୁମାର ମହାପାତ୍ର, ବଡ଼ବେଣା ପଞ୍ଚାୟତ, ବଡ଼ବେଣା ଗ୍ରାମ। ଆଜ୍ଞା, ଏଇ ଯେଉଁ ସୂର୍ଯ୍ୟମୁଖୀ ବିହନ ଆଣିଥିଲେ ଆପଣ ମାନେ କେଉଁଠୁ ଆଣିଥିଲେ ସୂର୍ଯ୍ୟମୁଖୀ? ବ୍ଲକରୁ ଆଣିଥିଲି। ଆମର ଏଠି ଲୋକାଲ ଯିଏ VLW ଅଛନ୍ତି ବିଭୂତି ବାବୁ, ସିଏ ଦେଇଥିଲେ। ଆଉ ମୁଁ ତାକୁ ଚାଷ କରିଛି, କିନ୍ତୁ ଟିକେ ଭଲ ଯେତିକି ହେଇଛି ଆଉ ଟିକେ ଭଲ ହେଇପାରିଥାନ୍ତା। ଟିକେ ରକ୍ଷଣାବେକ୍ଷଣର ଅଭାବ ହେଲା, ଗାଈ ଟିକେ ପୁରେଇ ଦେଲେ, ଆଉ ଏମିତି ଟିକେ ରକ୍ଷଣାବେକ୍ଷଣ ଇଏ ହେଲା, ତେଣୁ ଆପାତତଃ ଭଲ ହେଇଛି। ଆପଣ ଆମର ଯିଏ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି କ'ଣ କହିବାକୁ ଚାହିଁବେ? ସୂର୍ଯ୍ୟମୁଖୀ ଗୋଟିଏ ଲାଭଦାୟକ ଫସଲଟିଏ। ଯଦି ଚାଷୀ ସଚେତନ ହୁଅନ୍ତେ ଏବଂ ଯତ୍ନବାନ ହୁଅନ୍ତି, ସୂର୍ଯ୍ୟମୁଖୀ ଅଧିକରୁ ଅଧିକ ଏକର ବିଲରେ ହୁଅନ୍ତେ, ତାହେଲେ ଏଠି ହୁଏତ ସରକାରଙ୍କ ତରଫରୁ ମଣ୍ଡି ବ୍ୟବସ୍ଥା ହେଇପାରନ୍ତା ଏବଂ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ। ନିଜର ମଧ୍ୟ ଦୈନନ୍ଦିନ ତେଲ, ଶୁଦ୍ଧ ତେଲ, ବିଶୁଦ୍ଧ ତେଲ ମଧ୍ୟ ଖାଆନ୍ତେ ଏବଂ ଅବଶିଷ୍ଟ ମଧ୍ୟ ବିକ୍ରି କରି ଦୁଇ ପଇସା ଲାଭବାନ ହେଇପାରନ୍ତେ। ପାଣି ଅଭାବରୁ ଝାଉଁଳି ଗଲାରେ।